Bye bye. Please like, share, channel only athle subscribe. Hi, hello, namaskar. Ajra video ka apan mane ko swagat. Ajra video re chhi pakhala. Ye pakhala bhat. Ye tomato. Tomato fry, aalu, ye piyaj. Mixture diye pakai dewa. ଏଠି ଆମ୍ବ ସଢ଼ା ଆମ୍ବରେ ତିଆରି ହେଇଛି ପ୍ୟାକେଟ୍ ବାଲା ବଜାରରେ ମିଳୁଛି ପିସ୍ ପିସ୍ ହେଇକି ବାହାରୁଛି लेयर लेयर आ रहा है तो टीपोटा दरज है अमृतभंडा काटिक आलु बेस पक कम पक टाइम साढ़े गोटे हम पांच मिनट अच्छे ଏବେ ମାଛି ଭଣ ଭଣର ସାଉଣ୍ଡ ଆସୁଛି ଏବେ ଯେଉଁ କମେଣ୍ଟ ଲେଖୁଛନ୍ତି ଏବେ ସାଉଣ୍ଡ ଆସୁଛନ୍ତି ଏବେ କ୍ଲିଅର ଶୁଭୁଛି ତଥାପି ଟିକେ ଟିକେ ପାଖରେ ଯେଉଁ ମେସିନ୍ ଚାଲୁଛି କମ୍ପାନୀ ଏରିଆ ତ କମ୍ପାନୀ ସବୁ ଚାଲୁଛି ଏବେ ଗୋଟେରୁ ଦୁଇଟା ପର୍ଯ୍ୟନ୍ତ ପ୍ରାୟ କମ୍ପାନୀ ବନ୍ଦ ଥାଏ ଖାଇବାକୁ ଯାଆନ୍ତି ଲୋକମାନେ ତଥାପି ବେଳେବେଳେ ମେସିନ୍ ଚଲେଇ ଦେଇଯାଆନ୍ତି ବେଳେବେଳେ ସେଇଟା ବେଳେବେଳେ ସାଉଣ୍ଡ ଆସେ ହେଇଗଲା ଟେଷ୍ଟ ଲୁଣ ଠିକ୍ ଠାକ୍ ଅଛି ଇଏ ଆମ୍ବ ସଢ଼ା ଆଳୁ ବେଶୀ ଖାଉନି ଭୟ ହେଇଯାଇଛି ଡାଇବେଟିସ୍ ପାଇଁ କେବେ କେମିତି ଇଚ୍ଛା ହେଲା ଟିକେ ଖାଇଦେଉଛି ଭାତଟା ଛାଡ଼ିବନି ଗୋଟେ ଟାଇମ୍ ଦିନରେ ଖାଇବାକୁ ପଡ଼ୁଛି ଭାତ ଯେଉଁଦିନ ପଖାଳ ଭାତ ବଳୁଛି ଆଉ ଗରମ ମୋ ପାଇଁ ରାନ୍ଧୁନି ସେ ଗୋଟେ ଟାଇମ୍ ପଖାଳ ଖାଉଛି ଆଉ ଗରମ ଖାଉନି ଦୁଇ ଟାଇମ୍ ଜଳଖିଆ ରୁଟି ସମ୍ପୂର୍ଣ୍ଣ ଭାତ ଛାଡ଼ିଦେଲେ ବି ପଖାଳ ବି ଛାଡ଼ିଦେଲେ ଦେହ ଧରୁଛି ଲୁଣ ବି ଟୋଟାଲ ଛାଡ଼ିଦେଲା ବେଳକୁ ଦେହ ଧରୁଛି ବ୍ଲଡ଼ ପ୍ରେସର ହାଇ ଅଛି ତେଣୁ ବେଳେବେଳେ ପଖାଳରେ ଲୁଣ ଖାଉଛି
ଅଗଷ୍ଟ 15 ଯେତେବେଳେ ସବୁ ପ୍ରଥମେ ବାହାରିଲା ଡାଇବେଟିସ୍ ଆଉ ବ୍ଲଡ଼୍ ପ୍ରେସର ସେତେବେଳେ ଛାନିଆ ହେଇଗଲି, ପୋଟଳ ଡାଲି ଖାଇବା କମେଇ ଦେଲି, ପୁଣି ଦେହ ବେଶୀ ଧରିଲା। ଏବେ 2 ମାସ ପୁରା କଣ୍ଟ୍ରୋଲ ହେଇଗଲା, ଏବେ ଧୀରେ ଧୀରେ ଭଲସେ ଖାଉଛି, ପେଟ ପୁରା ଫୁଲ୍ ତ ଖାଇ ହେବନି, ହାଲକା ଖାଇବାକୁ ଟିକେ ପଡ଼ୁଛି। ଏବେ ଟିକେ ଦେହ ଥରା ଏବେ ଏତେ ନାହିଁ, କମିଯାଇଛି। ବହୁତ ଜଣ କମେଣ୍ଟ ଲେଖନ୍ତି ଯେ ଦେହ କେମିତି ଅଛି, ପ୍ରଥମେ ପ୍ରଥମେ ତକଲିଫ ହେଉଥିଲା, ଏବେ ଦେହ ଶୁଆ ହେଇଗଲାଣି, ଆଉ ସିଏ ତକଲିଫ ବି ହେଉନି, ମୁଣ୍ଡ ବି ବୁଲଉନି, ଥରୁନି ବି ଦେହ। ଆଗେ ଜାଣିପାରୁନଥିଲି କ'ଣ ହେଇଛି ମୋର, ମୁଁ ସବୁ ଖାଉଥିଲି, ଦେହ ତେଣୁ ଥରୁଥିଲା। ତା'ପରେ ଯେତେବେଳେ କଣ୍ଟ୍ରୋଲ କଲି, ଜାଣିଲି, ଧୀରେ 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 ଏବେ କମିଗଲାଣି। ଏଇଟା ବଜାରରେ ବିକ୍ରି ହେଉଥିବା ଆମ୍ବ ସୋଡ଼ା, ତେଣୁ ମିଠା ଲାଗୁଛି ବେଶୀ। ଘରେ ଯେଉଁ ବନାଉ ଆମେ ସେଇଟା ଏତେ ମିଠା ହୁଏ ନା। ହଳଦୀ ପକାଇଦେଲେ ହଳଦୀ କଲର୍ ହେବ, କିନ୍ତୁ ନ ପକାଇଲେ କଳା ହେବ। ଏଇଟା ବଜାରରେ ବିକ୍ରି ହେଉଛି, ତେଣୁ ଏଇଟା ହଳଦୀ ପକାଉଛନ୍ତି, ଆଉ ଚିନି ବି ଅଧିକା ପକାଉଛନ୍ତି, ମିଠା ଲାଗୁଛି।
bye bye. Please like, share, channel, and subscribe.